ତାଳଚେରକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଲୋୟର ପିଏନ୍ଜିରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଆଜ୍ଞା ହଁ, ତାଳଚେର କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଏ ଲୋୟର ପିଏନ୍ଜି ଛକରେ ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଛି ଶାନ୍ତିପୂର୍ଣ୍ଣ ଗଣଧାରଣା, ଯେଉଁଥିରେ ତାଳଚେରକୁ ଜିଲ୍ଲାର ମାନ୍ୟତା ଦାବିରେ ଆଜି ବସିଛନ୍ତି ଶହ ଶହ କର୍ମୀ। ଆସନ୍ତୁ ଆମେ ସିଧାସଳଖ ଯିବା ଯେଉଁ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ। ମୋ ନାଁ ଶ୍ରୀ ଚୈତନ୍ୟ ପ୍ରଧାନ, ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି। କ'ଣ କହିବେ, ଦୀର୍ଘ ଦିନ ଧରି ଏ ଦାବି ଆପଣ ଦେଇ ଆସୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ତାଳଚେରକୁ ଜିଲ୍ଲା ମାନ୍ୟତା ପାଇଁ, ଏପର୍ଯ୍ୟନ୍ତ ହେଇପାରୁନି, କ'ଣ କହିବେ? ଆଜି ଆସିକି ଧାରଣାରେ ବସିଲେଣି। ଯାହା ହଉ, ଆପଣଙ୍କୁ ଓଡ଼ିଆ ଗଣମାଧ୍ୟମକୁ ଆମେ ପ୍ରଥମେ ସାଧୁବାଦ ଜଣାଉଛୁ। ତ ବଡ଼ ବିଡ଼ମ୍ବନାର କଥା, ଆମେ ପାଖାପାଖି 266 ଦିନ ହେଲା ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଜିଲ୍ଲା ପାଇଁ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରି ଆମେ ସେଠାରେ ଅନଶନରତ ରହୁଛୁ ଶାନ୍ତିପୂର୍ଣ୍ଣ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ଯେ ଏଠି ମଧ୍ୟ ଏଇ PMG ଛକରେ ଗାନ୍ଧୀ ମାର୍ଗରେ ମଧ୍ୟ ଆମେ, ଏଇଟା ହେଲା ତୃତୀୟ ଥର ଆମେ ବିଧାନସଭା ଚାଲିବାର ପ୍ରଥମ ଚିଠି ଦେଇଥିଲୁ ଯେଉଁ 5T ସଚିବଙ୍କୁ, ଦ୍ୱିତୀୟ ବାର ମଧ୍ୟ ଦେଇଥିଲୁ। ଆଜି ବି ମଧ୍ୟ ଆମେ 5T ସଚିବର ଅନୁପସ୍ଥିତିରେ ଏସଓଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଏବେ ଆଉ କିଛି ସମୟ ପରେ ଆମକୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆମକୁ ଯେଉଁ ସକାଳେ ଯାଇଥିଲୁ କିନ୍ତୁ ତାଙ୍କର ଦେଖା ହେଲାନି, ସେ ବିଭିନ୍ନ ଅନ୍ୟ କାମରେ ବ୍ୟସ୍ତ ରହିଥିବାରୁ ସେ ପୁନରାୟ ଆଜି ଏଇବେଳାକୁ ପୁଣି ଡାକିବାକୁ ବ୍ୟବସ୍ଥା ଅଛି। ତା ଆମେ ଅପେକ୍ଷା କରିଛୁ କେତେବେଳେ ଡାକରା ଆସିବ। ସେତେବେଳେ ଡାକରା ଆସିଲା ପରେ ମଧ୍ୟ ଆମେ ଯାଇ ଆମ ଦାବିପତ୍ର ପ୍ରଦାନ କରିବୁ। ଆପଣଙ୍କୁ ଏଥିରେ ସୂଚାଇ ଦେବାକୁ ଚାହେଁ, ତାଳଚେର ଏକ ଶିଳ୍ପବହୁଳ ଅଞ୍ଚଳ, ସେଠି କୋଇଲା ସାରା ଭାରତବର୍ଷକୁ କୋଇଲା ଯୋଗାଉଛି। ଏଠି ଆମର NTPC, ତାଳଚେର ଥର୍ମାଲ ଆଦି ବିଦ୍ୟୁତ କେନ୍ଦ୍ର, ବୃହତ ବିଦ୍ୟୁତ କେନ୍ଦ୍ର ସାରା ଭାରତବର୍ଷକୁ ଆଲୋକିତ କରୁଛି, ଏବଂ ନାଲକୋ ଭଳିଆ ଅନୁଷ୍ଠାନ, FCI ଭଳିଆ ଅନୁଷ୍ଠାନ ସେଇଠି ଘେରି ରହିଛି। ତେଣୁ ବର୍ତ୍ତମାନ ସେଠାରୁ ଯେତେ ସବୁ ରାଜସ୍ୱ ମାକ୍ସିମମ୍ ଭାଗ ରାଜ୍ୟ ସରକାର ପାଉଛନ୍ତି। ଆମର ସେଠି ସିଏ ରାଜସ୍ୱ ନେଲା ପରେ ମଧ୍ୟ ଆମର ମୌଳିକ ଅଧିକାର ଯେଉଁ ଜିନିଷଟା ରାଜ୍ୟ ସରକାର ଟାଳଟୁଳ ନୀତି ଯୋଗୁଁ ତାହା ହେଇପାରୁନାହିଁ। ଆମ ପ୍ରଥମତଃ ଆମେ ଆଜି ଏଇ ଯେଉଁ ଜିଲ୍ଲା ମାନ୍ୟତା ପାଇଁ ଆମେ ଯେଉଁ ଧାରଣାରେ ବସିଛୁ, ତାଙ୍କର 1992-93 ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଘୋଷଣା କରିଥିଲେ, ଆମ ତାଳଚେରକୁ ଯାଇଥିଲେ ଏବଂ ତାଳଚେରରେ ଗୋଟେ ହାଟତୋଟାରେ କହିଥିଲେ ଯେ ଯେତେବେଳେ ଜିଲ୍ଲା ଘୋଷଣା, ଯେଉଁ 31ତମ ଜିଲ୍ଲା ଘୋଷଣା ହେବ ସେତେବେଳେ ତାଳଚେରକୁ ପ୍ରାଥମିକତା ଦିଆଯିବ। ବଡ଼ ବିଡ଼ମ୍ବନାର କଥା, ନିକଟରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ପରେ ତାଙ୍କର ଯାଇକିନା ସରଜମିନ ତଦନ୍ତ କରୁଛନ୍ତି, କେଉଁଠି ଅଫିସ୍ ହେବ କ'ଣ ହେବ, ସେ ବ୍ୟବସ୍ଥା ସେ କରୁଥିଲା ବେଳେ ତାଳଚେରକୁ ଉପେକ୍ଷା କରାଯାଇଛି। ତେବେ ସେଠି ଯେଉଁ ଆମର ବିଜୁ ପଟ୍ଟନାୟକ ଯେଉଁ କଥା କହିଥିଲେ, ତା ପାଣିର ଗାର ସଦୃଶ, ତାଙ୍କ ସୁପୁତ୍ର ଏଥିପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ ଆଜି କ୍ଷୋଭର ସହିତ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଯଦି ଡିସେମ୍ବର ମାସ ସୁଦ୍ଧା ଯଦି ପଦ୍ମପୁରକୁ ଜିଲ୍ଲା କରାଯାଏ, ତା ପୂର୍ବରୁ ଯଦି ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଏ, ତେବେ ତାଳଚେରରେ ଯେଉଁ ବହ୍ନି ଜଳିବ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ମା, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ସୌଭାଗିନୀ ଦେବୀ, ତାଳଚେର ଓମେନ୍ସ କଲେଜର ଫାଉଣ୍ଡର ପ୍ରିନ୍ସିପାଲ। ମାନେ ପଦ୍ମପୁରକୁ ସରକାର ଭାଇ ଭାବୁଛନ୍ତି, ତାଳଚେରକୁ ଭୁଲି ଯାଉଛନ୍ତି କି? ହଁ, ଆମ ପ୍ରତି ପ୍ରତାରଣା କରାହେଇଛି। କିଏ କରିଛି? ସରକାର, ଆମ ରାଜ୍ୟ ସରକାର, ନବୀନ ବାବୁଙ୍କ ପିତା ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ତାଳଚେର ଗସ୍ତ କରିଥିଲେ, ତା ସମୃଦ୍ଧି ସାରି ତାଳଚେରକୁ ଦେଖି ସେ ନିଜେ କହିଥିଲେ ଏବଂ ଆମେ ମଧ୍ୟ ଦାବିପତ୍ର ଦେଇଥିଲୁ ଯେ କିଭଳି ତାଳଚେର ଜିଲ୍ଲା ହେଉ, ଏବଂ ସେ ଘୋଷଣା କରିକିରି ଆସିଥିଲେ ଯେ ଯଦିଓ 31ତମ ଜିଲ୍ଲା ହେବ ତାହେଲେ ତାଳଚେର ହିଁ ହେବ। ଏ ହେଉଛି ବିଜୁ ବାବୁଙ୍କ ପ୍ରତିଶ୍ରୁତି, ଏ ହେଉଛି ତାଙ୍କ ଆମ ପାଇଁ ଇତିହାସର ପ୍ରତିଜ୍ଞା। କିନ୍ତୁ ଆଜି ଆମକୁ ପ୍ରତାରଣା କରାଯାଇଛି। ତାଳଚେର ହେଉଛି ଶକ୍ତି ରାଜଧାନୀ, କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଉଛି ତାଳଚେରରୁ। ତାଳଚେର କୋଇଲା ଯୋଗୁଁ, କୋଇଲା ଖଣି ଯୋଗୁଁ ସେଠି ରାସ୍ତାଘାଟର ଅଭାବ ରହିଛି, ଏବଂ ମେଡ଼ିକାଲ କଲେଜ ହେବା ପାଇଁ 3ଟା ଚିଠି ହେଇଛି, କିନ୍ତୁ ଆମକୁ ପୁଣି ପ୍ରତାରଣା କରାହେଇଛି। 4 ତାରିଖରେ ଏକୁଣି ଏକ ଚିଠି ବାହାରିଛି ଯେ କେବଳ ହସ୍ପିଟାଲ ହେବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେବ। ସରକାର କ'ଣ ତାଳଚେରକୁ ଏକତରଫା ନାୟ କରୁଛନ୍ତି କି? ଦେଖୁନାହାନ୍ତି ଆଡ଼ ଆଖିରେ? ହଁ, ଆଡ଼ ଆଖିରେ ଦେଖୁନାହାନ୍ତି, ଖାଲି ଆମଠୁ ଟଙ୍କା ନେଇ ଯାଉଛନ୍ତି, କିନ୍ତୁ ଦେଖୁନାହାନ୍ତି ଉପଯୁକ୍ତ ଆମେ ସେବା ପାଉନୁ। ତାଳଚେର ରାସ୍ତାଘାଟ ଧୂଳି ଧୂଆଁରେ ଭରା,
ଏଠି ରିଙ୍ଗ ରୋଡ଼ ହେବ ବୋଲି ପୁଣି ସେମାନେ ଡିକ୍ଲାର କରୁଛନ୍ତି। ଭୁବନେଶ୍ୱରରୁ ଢେଙ୍କାନାଳ ରିଙ୍ଗ ରୋଡ଼ ହେବ, କିନ୍ତୁ ତାଳଚେର ହେବା ଉଚିତ ରିଙ୍ଗ ରୋଡ଼, ତାଳଚେର ହେବା ଉଚିତ ମେଡ଼ିକାଲ କଲେଜ। ତାଳଚେର ଲୋକଙ୍କର ସ୍ୱାର୍ଥ ତ୍ୟାଗରେ ଯେଉଁଭଳି ସେମାନେ ନିଜେ ହନ୍ତସନ୍ତ ହେଉଛନ୍ତି, ଆମେ ସବୁଦିନ ଡେଲି ପ୍ରତିଦିନ 100 ଗ୍ରାମ ଧୂଳି ପିଉଛୁ, ଆମେ ବିଷ ପିଉଛୁ ଏବଂ ଓଡ଼ିଶାକୁ ରାଜସ୍ୱ ଦେଉଛୁ। କେବେ ହେବ ତାଳଚେରକୁ ଜିଲ୍ଲାର ମାନ୍ୟତା? କେବେ ଶୁଣିବେ ରାଜ୍ୟ ସରକାର 1992 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଯାଇଥିଲେ ତାଳଚେର, ପ୍ରତିଶ୍ରୁତି ଦେଇଥିଲେ ଯେ 31 ନମ୍ବର ଜିଲ୍ଲା ହେବ ତାଳଚେର, କିନ୍ତୁ ରାଜ୍ୟ ସରକାର କରୁଛନ୍ତି କ'ଣ? ଆଉ ଏ ତାଳଚେରବାସୀଙ୍କର ଦୁଃଖ କ'ଣ? କେବେ ଶୁଣିବେ ତାଳଚେରବାସୀଙ୍କ ଦୁଃଖ? ଭୁବନେଶ୍ୱର ନୋଏଲ ପିଏନ୍ଜିରୁ କ୍ୟାମେରା ପର୍ସନ୍ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ।